ଫାର୍ଷ୍ଟ ସିଟିଂରେ ପରୀକ୍ଷା ହେଲେ 8 ବେଳୁ ଆରମ୍ଭ ହେବ ଏବଂ ସେକେଣ୍ଡ ସିଟିଂ ପରୀକ୍ଷା ଆମର 11 ଆରମ୍ଭ ହେବ। ହାଇସ୍କୁଲ କୋର୍ସ ପାଇଁ ହାଇସ୍କୁଲ ପରୀକ୍ଷା ପାଇଁ ସେକେଣ୍ଡ ସିଟିଂର ପରୀକ୍ଷା ନାହିଁ, କିନ୍ତୁ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ପାଇଁ ସେକେଣ୍ଡ ସିଟିଂ ପରୀକ୍ଷା 3 ଦିନ ରହିଛି, କିନ୍ତୁ ଏହି 3 ଦିନରେ ଯେଉଁ ସେକେଣ୍ଡ ସିଟିଂ ପରୀକ୍ଷା ହେବ ତାହା ପ୍ରାକ୍ଟିକାଲ ଏବଂ ବହୁତ କମ୍ ପିଲା ପରୀକ୍ଷା ଦେଉଥିବା ହୋମ୍ ସାଇନ୍ସର ପ୍ରାକ୍ଟିକାଲ ଏବଂ ଥିଓରୀ ଏବଂ ପେଣ୍ଟିଂର ଥିଓରୀ ଏବଂ ମଧ୍ୟମରେ ସେକେଣ୍ଡ ସିଟିଂ 2 ଦିନ 2 ପରୀକ୍ଷା ଦିନ ହେବ, କିନ୍ତୁ ହାଇସ୍କୁଲର କୌଣସି ଦିନ ମଧ୍ୟ ସେକେଣ୍ଡ ସିଟିଂ ପରୀକ୍ଷା ନାହିଁ। ତାପରେ ଆମେ ଯିବା ହାଇସ୍କୁଲ ସାର୍ଟିଫିକେଟ୍ ବାବଦରେ। ମୁଁ ପରୀକ୍ଷାର ରୂପରେଖ ସାର୍ କହିଛନ୍ତି କହିବେ ବୋଲି ମୁଁ କହୁଛି, ପରୀକ୍ଷା କି ପ୍ରକାର ହେବ, ତାର ପାଟର୍ନ ଅଫ୍ ଏକ୍ଜାମିନେସନ୍ କ'ଣ, ଏସବୁ ଜିନିଷ ସବୁ ସବଜେକ୍ଟ ଏକ୍ସେପ୍ଟିଂ ଭୋକେସନାଲ୍ ଟ୍ରେଡ୍ସ ଏବଂ TLV ଥାର୍ଡ ଲାଙ୍ଗୁଏଜ୍ ଭିଜୁଆଲ ଆର୍ଟସ୍ ଯେଉଁଟା କହୁଛି, ଭୋକେସନାଲ୍ ଟ୍ରେଡ୍ ଏବଂ ଭିଜୁଆଲ ଆର୍ଟସ୍ ଛଡ଼ା ଅନ୍ୟ ପରୀକ୍ଷା ଗୁଡ଼ିକ, ଅନ୍ୟ ସବଜେକ୍ଟରେ ପରୀକ୍ଷା ଗୁଡ଼ିକ 80 ମାର୍କରୁ ହେବ। ଏହାର ଟାଇମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା, ସବୁ ପରି ଏଇ ସବୁ ସବଜେକ୍ଟ ପାଇଁ 2 ଘଣ୍ଟା ରହିବ, କିନ୍ତୁ ଗଣିତ ପାଇଁ ଆମେ 2 ଘଣ୍ଟା 15 ମିନିଟ୍ ଦେବୁ। ଏବଂ ଏହିସବୁ ବିଷୟମାନଙ୍କରେ ଦେୟାର ୱିଲ୍ ବି 4 ସେଟ୍ ଅଫ୍ କ୍ୱେଶ୍ଚିନ୍ସ ହାଇସ୍କୁଲର। ଯେଉଁ 80 ମାର୍କର ପରୀକ୍ଷା ହେବ ସେଥିରେ 50 ମାର୍କର ଅବଜେକ୍ଟିଭ୍, ସେଇଟା ହେଉଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ରହିବ, ଏବଂ 30 ମାର୍କ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ରହିବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ିକ 10ମ ଶ୍ରେଣୀରେ ମୁଁ କହୁଛି ପିଲାମାନେ OMR ଆନ୍ସର୍ ସିଟ୍ରେ ପରୀକ୍ଷା ଦେବେ, ଏବଂ 30 ମାର୍କର ଯେଉଁ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ରହିବ ତାକୁ କ୍ୱେଶ୍ଚିନ୍ କମ୍ ଆନ୍ସର୍ ବୁକ୍ଲେଟ୍ରେ ପରୀକ୍ଷା ଦେବେ। ଜେନେରାଲ୍ ସାଇନ୍ସ GSE ଯେଉଁଟା ଆମେ କହୁଛେ ଏବଂ ସାମାଜିକ ବିଜ୍ଞାନ SSC ଯେଉଁଟା କହୁଛେ, ଏଥିରେ ଯେଉଁ 30 ମାର୍କର ସବଜେକ୍ଟିଭ୍ କ୍ୱେଶ୍ଚିନ୍ ହେବ ତା ପାଇଁ 4ଟି କ୍ୱେଶ୍ଚିନ୍ ରହିବ, କିନ୍ତୁ ଅନ୍ୟ ସବଜେକ୍ଟ ଯଥା ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ ଏବଂ ତୃତୀୟ ଲାଙ୍ଗୁଏଜ୍ ଯଥା ସାଂସ୍କୃତ ଏବଂ ହିନ୍ଦୀରେ, ଏଇ ଯେଉଁ 30 ମାର୍କର ସବଜେକ୍ଟିଭ୍ କ୍ୱେଶ୍ଚିନ୍ ରହିବ ସେଥିରେ 3ଟି କ୍ୱେଶ୍ଚିନ୍ ରହିବ। ଭୋକେସନାଲ୍ ଟ୍ରେଡ୍ରେ ଥିଓରି, ଭୋକେସନାଲ୍ ଟ୍ରେଡ୍ର ଥିଓରିରେ ପିଲାମାନେ 30 ମାର୍କରୁ ପରୀକ୍ଷା ଦେବେ, ଏବଂ ଏହି 30 ମାର୍କ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଏବଂ କ୍ୱେଶ୍ଚିନ୍ କମ୍ ଆନ୍ସର୍ ବୁକ୍ଲେଟ୍ରେ ଦେବେ। ଭୋକେସନାଲ୍ ଟ୍ରେଡ୍ ପାଇଁ OMR ଆନ୍ସର୍ ସିଟ୍ରେ ଉତ୍ତର ଦେବାର କିଛି ଆମର ନାହିଁ। ତ 30 ମାର୍କର ସବଜେକ୍ଟିଭ୍ କ୍ୱେଶ୍ଚିନ୍ ପାଇଁ ସବଜେକ୍ଟିଭ୍ ଆନ୍ସର୍ ଯେଉଁ ଦେବେ ତାହା କ୍ୱେଶ୍ଚିନ୍ କମ୍ ଆନ୍ସର୍ ବୁକ୍ଲେଟ୍ରେ ଦେବେ, ଏବଂ 50 ମାର୍କର ସେମାନେ ପ୍ରାକ୍ଟିକାଲ୍ ଦେବେ। ଏ ପ୍ରାକ୍ଟିକାଲ୍ଟି କେଉଁଠି ହେବ ନା ନିଜ ସ୍କୁଲରେ ହେବ, ଏବଂ ଓସେପା ତତ୍ତ୍ୱାବଧାନରେ ଏହି ପ୍ରାକ୍ଟିକାଲ୍ଟି ଅନୁଷ୍ଠିତ ହେବ, ଏବଂ ଏହା 2/4/2022 ଠାରୁ 13/4/2022 ମଧ୍ୟରେ ହେବ। ମୁଁ ଆଉ ଥରେ କହି ରଖେ, ପରୀକ୍ଷା ସମୟ ତ କାଲି ଆମର ବାହାରିବ ପ୍ରିଣ୍ଟ ମିଡ଼ିଆରେ, କିନ୍ତୁ ଏଇ ଯେଉଁ ପ୍ରାକ୍ଟିକାଲ୍ଟି କରାଯିବ ଏ ପ୍ରାକ୍ଟିକାଲ୍ଟି ସ୍କୁଲରେ ହେବ, ଓସେପା ତତ୍ତ୍ୱାବଧାନରେ ହେବ, ଏବଂ 2/4/2022 ଠାରୁ 13/1 ମଧ୍ୟରେ ହେବ, ଏବଂ କମ୍ପାଇଲେସନ୍ କରିକି ଓସେପା ବୋର୍ଡକୁ ତାଙ୍କର ମାର୍କ ପଠାଇବେ 22/2022। ସେହିଭଳିଆ TLV ର ଥିଓରୀ ମାନେ ଭିଜୁଆଲ ଆର୍ଟସ୍ର ଥିଓରୀ 20 ମାର୍କରୁ ହେବ, ଏବଂ ପ୍ରାକ୍ଟିକାଲ୍ଟି 60 ମାର୍କରୁ ହେବ, କିନ୍ତୁ ଏହି ପ୍ରାକ୍ଟିକାଲ୍ଟି ନିଜ ନିଜର ସେଣ୍ଟରରେ ଅନୁଷ୍ଠିତ ହେବ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହେଉଛି ଯେ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନଙ୍କ ପାଇଁ 3ଟି ବିଷୟରେ, ହାଇସ୍କୁଲର 3ଟି ବିଷୟରେ ଯଥା ଓଡ଼ିଆ ଏବଂ ଜେନେରାଲ ସାଇନ୍ସ ଏବଂ ସୋସିଆଲ ସାଇନ୍ସ, ଏହି 3ଟି ବିଷୟ ପାଇଁ ଅଲଗା ସେପାରେଟ୍ କ୍ୱେଶ୍ଚିନ୍ ହେବ। ରେଗୁଲାର ପିଲାଙ୍କ ପାଇଁ ଅଲଗା କ୍ୱେଶ୍ଚିନ୍ ଏବଂ ଏକ୍ସ ରେଗୁଲାରଙ୍କ ପାଇଁ ଅଲଗା କ୍ୱେଶ୍ଚିନ୍, କାରଣ ଏହି ବର୍ଷ ମଧ୍ୟ କେତେ ଗୁଡ଼ିଏ ଓଡ଼ିଆରେ ଏବଂ ସାମାଜିକ ବିଜ୍ଞାନରେ ଏବଂ ଡାଟା ସାଇନ୍ସରେ ମଧ୍ୟ ପରିବର୍ତ୍ତନ ହେବା ଦ୍ୱାରା ଏହି ବର୍ଷର ଯେଉଁ ରେଗୁଲାର ପିଲା ସେମାନେ ଅଲଗା କ୍ୱେଶ୍ଚିନ୍ରେ ପରୀକ୍ଷା ଦେବେ, ଏବଂ ଗତ ବର୍ଷ ମାନଙ୍କର ଯେଉଁ ପିଲା ଥିଲେ ଏକ୍ସ ରେଗୁଲାର ପିଲା ସେମାନେ ଆଉ ଗୋଟିଏ ସେପାରେଟ୍ କ୍ୱେଶ୍ଚିନ୍ରେ ପରୀକ୍ଷା ଦେବେ। ଏଗୁଡ଼ିକ ହେଲା ସବୁ ହାଇସ୍କୁଲର ହାଇସ୍କୁଲ ପରୀକ୍ଷା 10ମର ତଥ୍ୟ। ବର୍ତ୍ତମାନ ମୁଁ ମଧ୍ୟମକୁ ଯିବି। ମଧ୍ୟମରେ 4ଟି ସବଜେକ୍ଟ ହେଉଛି କ'ଣ,
ना संस्कृत व्याकरण और दर्शन एवं संस्कृत साहित्यम एवं प्रयोगात्मक संस्कृत एवं ओडिया यही चारोटी विषय रे 80 मार्क रो क्वेश्चन आसीबो जो थरे कि 50 मार्क ओएमआर सॉरी एमसीक्यू क्वेश्चन मल्टीपल चॉइस क्वेश्चन ताकू से माने ओएमआर आंसर शीट रे परीक्षा देबे आ 30 मार्क रो जो सब्जेक्टिव क्वेश्चन क्वेश्चन कम आंसर बुकलेट रे परीक्षा देबे मध्यमा पिला मानक पे सिंगल सेट क्वेश्चन तैयारी हेची एवं यही जो यही चारिटा विषय रे समय अवधि रहइबो 2 घंटा आउ जो चारिटा रहिला गणित साइंस सोशल साइंस एवं इंग्लिश यही जो चारोटी सब्जेक्ट रे पिला माने 60 मार्क रु परीक्षा देबे 30 मार्क रहइबो मल्टीपल चॉइस क्वेश्चन गुड़ी को ओएमआर आंसर शीट रे आंसर देबे एवं आउ जो 30 रहिला ताहा सब्जेक्टिव क्वेश्चन ताकू क्वेश्चन कम आंसर बुकलेट रे परीक्षा देबे समय अवधि रहइबो 1.5 घंटा किंतु गणित पे या रहइबो घंटे 45 मिनट यह हला मध्यमा एवं स्टेट ओपन स्कूल सर्टिफिकेट एग्जामिनेशन पे होम साइंस एवं पेंटिंग छड़ा अन्य सब विषय रे टोटल पिला परीक्षा देबे टोटल 80 मार्क रु टाइम ड्यूरेशन रहइबो 2 घंटा एवं ओनली गणित पे 15 मिनट एक्स्ट्रा समय दिया जइबो 2 घंटा 15 मिनट एवं जो 80 मार्क रो परीक्षा देबे सेतरे 50 मार्क रहइबो एमसीक्यू ओएमआर आंसर शीट रे परीक्षा देबे एवं 30 मार्क रहइबो सब्जेक्टिव क्वेश्चन जोटा कि क्वेश्चन कम आंसर बुकलेट रे परीक्षा देबे किंतु होम साइंस सब्जेक्ट रे थ्योरी परीक्षा देबे 65 मार्क रु एवं प्रैक्टिकल मार्क परीक्षा देबे 15 मार्क रु एही जो प्रैक्टिकल परीक्षा टी हबो ताहा सेंटर रे संपृक्त सेंटर रे से माने परीक्षा देबे सिमिलरली पेंटिंग विषय रे थ्योरी रु थ्योरी परीक्षा रे 20 मार्क रु परीक्षा देबे प्रैक्टिकल रे 60 मार्क रु परीक्षा देबे ए प्रैक्टिकल टी मध्ये सेंटर रे अनुष्ठित हेबो निजे निजे सेंटर रे अनुष्ठित हेबो एवं क्वेश्चन पेपर रो जो एसओएससी स्टेट ओपन स्कूल सर्टिफिकेट एग्जामिनेशन पई फ्रेश पिला एवं बैक पिला तांको पई ओडिया क्वेश्चन पेपर अलगा क्वेश्चन पेपर ओडिया रे एसओएससी रे फ्रेश एवं बैक पिला को पई क्वेश्चन पेपर अलगा रहइबो फ्रेश पई अलगा बैक पई मध्ये अलगा तापर आमे जीवा नवम श्रेणी तार मध्ये गुरुत्व किछि इन्फॉर्मेशन गुरुत्वपूर्ण इन्फॉर्मेशन अछि 13 4 रु सार कहिले 13 4 22 रु 21 4 2022 पर्यंत अनुष्ठित हेबो प्रथम सिटिंग 8टा रु आरंभ हेबो सेकंड सिटिंग 11टा रे आरंभ हेबो सेकंड सिटिंग हाई माने हाई स्कूल कोर्स पे सेकंड सिटिंग नाही किंतु मध्यमा पे सेकंड सिटिंग अछि दि दिन सेकंड सिटिंग अछि जेमती आर वर्ष हमरो अनुष्ठित हेइथला समेटिव 1 रे नवम श्रेणी रे सेही भलिया अनुष्ठित हेबो किंतु एठी आउ टिके चेंज हला जे वोकेशनल ट्रेड रो जो प्रैक्टिकल हबो 50 मार्क रो हबो आउ एगुडी को निज स्कूल रे हबो ताहा केबे हबो ना 31/3 रु 31 मार्च रु 8 अप्रैल मध्ये रे हबो एवं आफ्टर कंपाइलेशन ओसेपा आमुकु बोर्ड कु समस्तंकर मार्क सबमिट करिवे बाय 18 अप्रैल सेई भलिया टीएलबी थ्योरी रे विल बी कंडक्टेड आउट ऑफ 20 मार्क्स प्रैक्टिकल विल बी कंडक्टेड आउट ऑफ 60 मार्क्स एगुड़ी का निज स्कूल रहबो एवं स्कूल डायरेक्टली ए मार्क गुड़ी का नेम ऑफ कंट्रोलर ऑफ एग्जामिनेशन अच्छा एठी मध्य हमर ओएमआर सीट रे परीक्षा हेबो नाही ऑब्जेक्टिव एमसीक्यू क्वेश्चन जो हबो एवं सब्जेक्टिव क्वेश्चन जा हबो गोटिए प्रश्न संलग्न उत्तर खाता रे दबाकू पड़िबो पिला मानकू दबाकू पड़िबो यार मध्य सही समय अवधि 2 घंटा रहबो किंतु गणित रे 2 घंटा 15 मिनट जेमिति मध्यमार परीक्षा आगु होता से भाया परीक्षा हेबो एवं चारोटी विषय रे 2 घंटा रे हबो आउ चारोटी विषय रे मु जा कहली 1.5 घंटा 60 मार्क रो जेतु परीक्षा हबो 1.5 घंटा भीतर सरिबो किंतु गणित पे घंटे 45 मिनट सरिबो आउ गुरुत्वपूर्ण हला नवम श्रेणी रो घोषणा हला या जे परीक्षा सरीगला पर 21 तारिख रु एवालुएशन ऑफ आंसर बुक विल बी कंडक्टेड एट न्यूट्रल स्कूल फ्रॉम 18 13 रु 21 परीक्षा हबो
କିନ୍ତୁ ଏଭାଲୁଏସନ୍ 18ରୁ ଆରମ୍ଭ ହେଇଯିବ କାରଣ ପାଖେ ଆମ ପାଖେ ଆଉ ସମୟ ନାହିଁ। 18ରୁ ଆରମ୍ଭ ହେଇ 26 ଭିତରେ ଏଭାଲୁଏସନ୍ ହେବ କେଉଁଠି ନା ନ୍ୟୁଟ୍ରାଲ ସ୍କୁଲରେ ହେବ ଏବଂ ପିଲାମାନେ ଏଇ ଯେଉଁ ଏଭାଲୁଏଟେଡ୍ ମାର୍କକୁ ରିଭ୍ୟୁ କରିପାରିବେ ତାଙ୍କୁ ଦୁଇ ଦିନ ସମୟ ଦିଆଯାଇଛି। 28 ତାରିଖ ମଧ୍ୟରେ ରିଭ୍ୟୁ ହେଇପାରିବ। ଯଦି କୌଣସି ସ୍କୁଲ ନ୍ୟୁଟ୍ରାଲ ସ୍କୁଲ ଆଗରୁ ମଧ୍ୟ ମାର୍କ ପଠାଇ ଦେଇଛନ୍ତି ଇଣ୍ଡିଭିଜୁଆଲ ସ୍କୁଲକୁ ଓରିଜିନାଲ ସ୍କୁଲକୁ ତାହେଲେ ମଧ୍ୟ ରିଭ୍ୟୁ ଆଗରୁ କରିପାରିବେ। ବଟ୍ ଦି ରିଭ୍ୟୁ ଅଫ୍ ମାର୍କ ଶାଲ୍ ବି କମ୍ପ୍ଲିଟେଡ୍ ବାଇ 28 April। କିନ୍ତୁ ଏ ରିଭ୍ୟୁ କଲାବେଳେ ଦ ଡିସିସନ୍ ଅଫ୍ ଦି ହେଡ଼ମାଷ୍ଟର ଅଫ୍ ଦି ନ୍ୟୁଟ୍ରାଲ ସ୍କୁଲ ଯିଏକି ସୁପରଭାଇଜର ଅଫ୍ ଦି ଏଭାଲୁଏସନ୍ ମାର୍କ ଦ୍ୟାଟ୍ ଇଜ୍ ଦି ଫାଇନାଲ, ତାଙ୍କ ଡିସିସନ୍ ୱିଲ୍ ବି ଫାଇନାଲ। ତାପରେ ଏହି ମାର୍କ SA2 ମାର୍କ ଏବଂ FA3 ଏବଂ FA4 ମାର୍କ ନବମ ଶ୍ରେଣୀର ଅପଲୋଡ଼ିଂ ହେବ 30/4/2022 ଠାରୁ ଆରମ୍ଭ ହୋଇ 6 May 2022 ମଧ୍ୟରେ ସମାପ୍ତ ହେବ। ୟା ଭିତରେ ହାଇସ୍କୁଲର ଦଶମ ପରୀକ୍ଷା ମଧ୍ୟ ଚାଲିଥିବ କିନ୍ତୁ ଦଶମ ପରୀକ୍ଷା 2 ଘଣ୍ଟା 8ରୁ 10, 10 ପରେ ଅପଲୋଡ଼ିଂ ହେବ। ଯଦି ଆମେ ଏକୁ ଡେରି କରିଦେବା ନବମ ଶ୍ରେଣୀର ରେଜଲ୍ଟ ମଧ୍ୟ ବହୁତ ଡେରି ହେଉଛୁ। ତେଣୁ ଏହି ସମୟ ସୀମା ଆମେ ସ୍ଥିର କରିଛୁ ଯେ 6-5 ଭିତରେ ଅପଲୋଡ଼ିଂ କାର୍ଯ୍ୟ ସରିଲା ପରେ ଆମେ ରେଜଲ୍ଟ ପ୍ରୋସେସିଂ କରିକିରି